ନାଇଁ କିଛି ଅସୁବିଧା ନାହିଁ, ତା'ର ପେଟ କାଟୁଛି ବୋଲି ସେ ଆସିଥିଲା ହସ୍ପିଟାଲକୁ 9:30 ବେଳେ, ଆଉ ବର୍ତ୍ତମାନ ଭଲ ଅଛି, ତାକୁ ଡିସଚାର୍ଜ କରିଦିଆଯାଉଛି। କ'ଣ ସାର୍ ସେ ଥାନା ଭିତରେ ତାଙ୍କର ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ସେ ଫିନାଇଲ୍ ପିଇ ଦେଇଛି, ଏବଂ ଅନ୍ୟ ପକ୍ଷରେ କହୁଛନ୍ତି ଯେ ତା'ର ଫୁଡ଼ ପଏଜନ୍ ହୋଇଯାଇଛି। ମୁଁ ତ ସେଟା କିଛି କହିପାରିବିନି, ଯାହା ଡାକ୍ତର ଲେଖିଛନ୍ତି ଏଠି ମେଡ଼ିସିନ ଡାକ୍ତର ଯାହା ଲେଖିଛନ୍ତି, ତା'ର ପେଟ କାଟୁଛି ବୋଲି ସେ ଆସିଥିଲା ସାର୍, ସେ ଏଇ ଲେଖା ହେଇଛି। ପରିଚୟ ଲୋକ ସାର୍ ସୁଶାନ୍ତ କୁମାର ସାହୁ, ସେଇଟା ହେଉଛି ତା'ର ବାପା ନାଁ ହେଉଛି ଦୁର୍ଯ୍ୟୋଧନ ସାହୁ, 34 ବର୍ଷ, ଲଣ୍ଡେଇ ସାହି, ଭଞ୍ଜନଗର, ଗଞ୍ଜାମ। 9:30 ବେଳେ ସେ ଆସିଥିଲା ପେଟ କାଟୁଛି ବୋଲି, ବର୍ତ୍ତମାନ ସେ ଭଲ ଅଛି, ଡିସଚାର୍ଜ ହୋଇଯାଇଛି। ତ ତାକୁ ସାର୍ ପୋଲିସ ପ୍ରୋଟେକ୍ସନ୍ ଦେଉଛି, ଏବଂ କିଛି କ୍ଲାମ୍ଜି କେସ୍ ଅନୁଭବ କରାଯାଉଛି, ଏଠି ଗୁରୁତର କାହିଁକି ଦିଆଯାଉଛି ସେଥିପାଇଁ ମୁଁ କହିପାରିବିନି। ସେ ଯେହେତୁ ଜେଲ୍ରୁ ଆସିଥିବ, ତାଙ୍କ ସାର୍ ପୋଲିସ ଥିବେ, ସେଇ ବିଷୟରେ ମେଡ଼ିକାଲ ରୋଗ ବିଷୟରେ କିଛି କ୍ଷତି କିଛି ନାହିଁ। ଫିନାଇଲ୍ ପିଇବା କଥା କେତେ ଦୂର ସତ୍ୟ ସାର୍? ମୁଁ ସେଇଟା କହିପାରିବିନି। ତାର ଆଗର ପୁରୁଣା କେସ୍ରେ ୱାରେଣ୍ଟ ଥିଲା, ସେ ତା ୱାରେଣ୍ଟ ଭଲ ଆଉ ତାକୁ ନେଇଥିଲେ ଶୁକ୍ରବାର ଦିନ, ତାକୁ ଶୁକ୍ରବାର ଦିନ ନେଇକି ଆଜି ପହଞ୍ଚି ତାକୁ ଫରାର କରୁନାହାନ୍ତି। ଆଉ ଦେଖା ଘରୁ ମାଆ ପୁଅ ଦେଖିବାକୁ ଗଲେ ତାକୁ ଦେଖା ଦେଉନାହାନ୍ତି, ନାହିଁ କର ଯଦି ଦେଖା ଦେବନି ତା'ର ୱାରେଣ୍ଟ ଅଛି ବୋଲି ତାଙ୍କେ ସିଏ ସେ ମୁହୂର୍ତ୍ତରେ ଶୁକ୍ରବାର ଦିନଠୁ ଆଜି ହେଲା ଗୁରୁବାର, 7 ଦିନ ହେଲାଣି ତାକୁ ରଖିଛନ୍ତି। ସିଏ ବିସ୍ତାବିରି ସିଏ କ'ଣ କରିଛି କି ପୋଲିସ ତାକୁ ଦେଇଛି ଆମେ କିଛି ଜାଣିପାରୁନୁ, ସିଏ ଏବେ ବେହୋସରେ ପଡ଼ିଛି, ସୁରକ୍ଷା ନାହିଁ ପୋଲିସ ଥାନାରେ, ସୁରକ୍ଷା ନାହିଁ। ଦେଖିବାକୁ ଗଲେ ବି ହେଲେ ତାଙ୍କେ ଦେଖାଉନାହାନ୍ତି ପୁଅକୁ ମାଆକୁ। ଆଉ ଏପଟେ ଭାଇ ଆପଣଙ୍କର ଫିନାଲି ପିଇଦେଲେ, ସେ ବି ଯାଇକି ରହିବ ଯଦି କିଛି ଅଘଟଣ, ଡିପାର୍ଟମେଣ୍ଟରେ ଯାଇ ରହିବ, ପୋଲିସ ଡିପାର୍ଟମେଣ୍ଟ ଯାଇ ରହିବ ସେଥିପାଇଁ ହେଲି। ତା ଏବେ ଆମେ ବାହାରେ ରହିକି ଦେଖିଲୁ ଯେ ଖାଲି ତା ପାଟିଆ କଳାପଡ଼ି ହୋସ୍ର ନାହିଁ ଆଉ ଟୋଟାଲ, ପଚାରିଲାକୁ କହିଲା ନାହିଁ, ସେ ବିରିୟାନୀ ଚିକେନ୍ ଖାଇବ ତୁମ ପୁଅ ଗଜପତି ତ ବିରିୟାନୀ ଚିକେନ୍ ଖାଇବ ବୋଲି, ସେଇଟା ପାଇଁ ୱିକ୍ ହେଇଯାଇଛି ବୋଲି କହିଲା, କିନ୍ତୁ ତା ପାଟିଆକୁ ପୁରା କଳା ହେଇକିରି ଆଉ କିଛି ନାହିଁ ହେଲେ, ନାହିଁ ଛାଡ଼ୁନାହାନ୍ତି, ଗଲେ ଘୋଡ଼ିକି କାଢ଼ି ଦେଉଛନ୍ତି।